ସେତେବେଳେ ମୁଁ କହିବି ଚକ୍ ଦେ, ଆମ ସମସ୍ତଙ୍କୁ କହିବାର ଅଛି ଇଣ୍ଡିଆ, କାହିଁକି ନା ଇଟ୍ସ ଅଲ୍ ଆବାଉଟ୍ ଆ ଇଣ୍ଡିଆନ୍ ମେନ୍ସ ହକି ଟିମ୍, ଲେଟ୍ସ ଡୁ ଇଟ୍ ଆଉଟ୍, ଚକ୍ ଦେ, ଆଉ ଟିକେ ଲାଉଡ୍ଲି ବି ହେଇପାରିବ, କମ୍ ଅନ୍, ଚକ୍ ଦେ, ୱାନ୍ ମୋର୍ ଟାଇମ୍, କମ୍ ଅନ୍, ଚକ୍ ଦେ, ଷ୍ଟେଜ୍ ପୁରା ସେଟ୍ ଅଛି, ପରଫର୍ମାନ୍ସ ଏତେ ସୁନ୍ଦର ଅଛି ଯେ କ'ଣ ହିଁ କହିବି। ପ୍ରଥମେ ଧନ୍ୟବାଦ ଦେବା ପାଇଁ ଚାହିଁବି ଟୁ ଆ ଡିଜେ ଫର୍ ମେକିଂ ୟୁ ଅଲ୍ ଗ୍ରୁ ୱିଥ୍ ହିସ୍ ଟ୍ରାକ୍ସ। ଜୋରଦାର ତାଳି ଟିକେ ବାଜିପାରିବ, କମ୍ ଅନ୍, ୟେସ୍। ଆପଣମାନେ ଭାବୁଥିବେ ଏ ଶୁଭମ୍ କିଏ, ମୁଁ କହିବା ପାଇଁ ଚାହିଁବି ଏ କଥା, ମୋ ମା' ବି ପ୍ରଚାରେ ଯେତେବେଳେ ମୁଁ ଖରାରେ ବାହାରେ ବୁଲି ଘରକୁ ଫେଳେ, ତୁ ତ କାହିଁ ଆମ ପିଲା ଭଳିଆ ଦେଖାଯାଉନୁ, କିନ୍ତୁ ମୁଁ ଏତିକି କହିବା ପାଇଁ ଚାହିଁବି, ମୁଁ ଯିଏ ବି ହେଇଥାଏ ଯାହା ବି କରୁଥାଏ, ଆଜି ପୂର୍ଣ୍ଣତାର ସହିତ କହି ରଖିବା ପାଇଁ ଚାହିଁବି, ଗର୍ବର ସହିତ ମୁଁ ଛାତି ଫୁଲେଇ କହୁଛି, ମୁଁ ଓଡ଼ିଆ, ମୁଁ ଓଡ଼ିଶାରୁ। ଆଉ ପ୍ରଥମ କଥା, ଯଦି ଆପଣମାନେ ଏଥିରେ ଏକମତ ରଖନ୍ତି ତାହେଲେ ଏକା ସ୍ୱରରେ ସମସ୍ତଙ୍କ ମୁଖରୁ ଶବ୍ଦ ବାହାରିବ, ତାଳି ବଜେଇବାନି, ଥୋଡ଼ା ସ୍ୱର ଯାଏ, ଟିକେ ପ୍ରକମ୍ପିତ କରିପାରିବ। ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରିବା ପାଇଁ ଚାହିଁବି। ବର୍ତ୍ତମାନ ଆଜିର ଏଇ ମହୋତ୍ସବ ଆଜ୍ଞା ପ୍ରକୃତରେ ଏକ ମହୋତ୍ସବ ବୋଲି ଜଣାପଡ଼ୁଛି, ଚେୟର ହେଉଛି, ହୁଟିଂସ ହେଉଛି, ଆପଣମାନେ ସମସ୍ତେ ଆତୁର ଚିତ୍ତରେ ଅପେକ୍ଷା କରି ରହିଛନ୍ତି କେତେବେଳେ କଳାକାରମାନେ ଆସିବେ ଆଉ ଆଜିର ଏ ମଞ୍ଚକୁ ଆଗେଇ ନେବେ। ସର୍ବପ୍ରଥମେ ମଞ୍ଚ ଉପରକୁ ସ୍ୱାଗତ କରିବା ପାଇଁ ଚାହିଁବୁ ଆମ ସମସ୍ତଙ୍କର ପ୍ରିୟ କଳାକାର ଯୋଡ଼ିଙ୍କୁ, ଯାହାଙ୍କୁ ଆପଣମାନେ ସମସ୍ତେ ବହୁତ ହିଁ ବେଶୀ ଭଲ ପାଇବା ଦେଇଛନ୍ତି, ଯେଉଁମାନଙ୍କର ପରଫର୍ମାନ୍ସ ଆପଣମାନଙ୍କର ମନକୁ କିଣିଛି, ହୃଦୟରେ ଘର କରିଛି। ଜଣେ ହେଉଛନ୍ତି ମିସ୍ କଳିଙ୍ଗ, ରନର୍ସ ଅଫ୍ ଫେମିନା ମିସ୍ ଇଣ୍ଡିଆ, ଆଉ ଯାହାଙ୍କୁ ଚାରିଥର ଓଡ଼ିଶା ଷ୍ଟେଟ୍ ଫିଲ୍ମ ଆୱାର୍ଡ଼ସ୍ ମିଳିସାରିଛି, ଆମ ସମସ୍ତଙ୍କର ପ୍ରିୟ। ଏବଂ ଅନ୍ୟ ଜଣଙ୍କ କଥା ଯଦି କହିବି ତାହେଲେ ମଧ୍ୟ ତାଙ୍କୁ ଫିଲ୍ମଫେୟାର ଆୱାର୍ଡ଼ ୱେଷ୍ଟ, ତା ସାଙ୍ଗରେ ଆଜ୍ଞା ଓଡ଼ିଆ ଫିଲ୍ମଫେୟାର ଆୱାର୍ଡ଼ ଏବଂ ରାଜ୍ୟ ସରକାରଙ୍କ ତରଫରୁ ଅନ୍ୟାନ୍ୟ ପୁରସ୍କାର, ଚଳଚ୍ଚିତ୍ର ପାଇଁ ପୁରସ୍କାର, ଯିଏକି ଆଜ୍ଞା ରିଲ୍ରେ ହିରୋ ନୁହେଁ, ରିଏଲ୍ରେ ହିରୋ, ଦ ୱାନ୍ ଆଣ୍ଡ ଦ ଓନ୍ଲି ପାୱାର କପଲ୍ ଅଫ୍ ଅଲିଉଡ୍ ଇଣ୍ଡଷ୍ଟ୍ରି, ଦ ୱାନ୍ ଇଜ୍ ସମସ୍ତଙ୍କ ପାଖରେ ଯିଏ ଚର୍ଚିତା ଅର୍ଚିତା, followed by the one and only very handsome, talented and most amazing talented actor of our Hollywood industry, none other than Sabyasachi Mishra. ଅନୁରୋଧ କରିବି ଜୋରଦାର କରତାଳି ବଜେଇ ତାଙ୍କୁ ଏଇ ମଞ୍ଚ ଉପରକୁ ସ୍ୱାଗତ କରିବା। ଜଣାପଡ଼ିବା ଦରକାର ଓଡ଼ିଆ ଭାବରେ ଆମେ କେତେ ବେଶୀ ଉତ୍ସାହିତ ଅଛୁ ଆଜିର ଏଇ ସମ୍ପୂର୍ଣ୍ଣ ଦିନ ପାଇଁ। ଆପଣ ଦୁଇ ଜଣ କ'ଣ ଦେଖାଯାଉଛନ୍ତି, ମା ରାଣ ସତରେ, ମାନେ କଥା ମନେ ପଡ଼ିଯାଉଛି ଆଜି ହରବାଇ ଥିଲେ ବୋଧେ ବହୁତ ଖୁସି ହେଇଥାନ୍ତେ। ଓଡ଼ିଆ ସିନେମା ଜଗତର କଳାକାର ଯେତେବେଳେ ବିଶ୍ୱ ମଞ୍ଚରେ ଆସି ଛିଡ଼ା ହେଇଛନ୍ତି, ତାଙ୍କ ଡାଇଲଗ୍ରେ ଆଜ୍ଞା ମା ରାଣ ଫୁଲ୍ ଭୋପାଲ। ସବ୍ୟସାଚୀ ଅର୍ଚିତା, ଏତେ ବଡ଼ ମଞ୍ଚ, ସମଗ୍ର ବିଶ୍ୱ ଏଠାରେ ଉପସ୍ଥିତ, କେତେ ଖୁସି ଆପଣ? Hello Odisha, hello India, and hello to the entire world. Jai Jagannath. Wow, jetebele Jai Jagannath kahila pare siadu Jai Jagannath pratyuttar ase setebele rumo thia hi jae, aa eita hochi odia ro gote sabutu bodo bhabo mahaprabhu ngara bhabo 2018 ଯେତେବେଳେ ପ୍ରଥମ ଥର ପାଇଁ ବିଶ୍ୱକପ୍ ହକି ଓଡ଼ିଶାରେ ଆୟୋଜିତ ହୋଇଥିଲା, ଆମେ ସମସ୍ତେ ବହୁତ ଆନନ୍ଦିତ ହୋଇଥିଲେ, ବହୁତ ଖୁସି ହୋଇଥିଲେ। ହେଲେ କେହି କେବେ ଭାବିନଥିଲେ ଯେ ପୁଣି ଥରେ ହକି ୱାର୍ଲ୍ଡ କପ୍ ଆମରି ଘରକୁ ଫେରିବ, ଆଉ ଥରେ ଓଡ଼ିଶାରେ ହେବ। ସେୟା ସତ ହେଇଛି, ହକି ୱାର୍ଲ୍ଡ କପ୍ ଆମ ଘରକୁ ଫେରିଛି, ଆମ ଓଡ଼ିଶା ମାଟିକୁ ଫେରିଛି, ଆଉ ସେଥିପାଇଁ ମୁଁ ଶ୍ରେୟ ଦେବି ଆମ ରାଜ୍ୟ ସରକାରଙ୍କୁ, ଆମ ସ୍ପୋର୍ଟସ୍ ଡିପାର୍ଟମେଣ୍ଟକୁ। ମୁଁ ଚାହିଁବି ସବୁ ଦର୍ଶକ ନିଜ କରତାଳି ମାଧ୍ୟମରେ ଆଶୀର୍ବାଦ ସୂଚକ କରତାଳି ଦେବେ ଆମ ଏଇ ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ଏବଂ ରାଜ୍ୟ ସରକାରଙ୍କ ପାଇଁ।